ନରୱେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେସ୍ ବ୍ରିଫ୍କୁ ନେଇ ଏବେ ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା ଚାଲିଛି। ଘଟଣାର ଆରମ୍ଭ ହେଲା ଯେତେବେଳେ ନରୱେର ଜର୍ଣ୍ଣାଲିଷ୍ଟ ହେଲେ ଲାଇଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ ଯେ ପିଏମ୍ ମୋଦି ତାଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ। Prime Minister Modi, why don't you take some questions from the freest press in the world? ଆରମ୍ଭରେ ଏହି ପୋଷ୍ଟକୁ ବିଶେଷ ଗୁରୁତ୍ୱ ମିଳିନଥିଲା, କାରଣ ହେଲେ ଲାଇଙ୍ଗ ଭାରତୀୟ ରାଜନୀତିରେ କୌଣସି ପରିଚିତ ମୁହଁ ନୁହନ୍ତି। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଖୁବ୍ କମ୍ ଫଲୋଅର ଥିଲେ ଓ ସେଥିରେ ବିଶେଷ କୌଣସି ଏନଗେଜମେଣ୍ଟ ମଧ୍ୟ ଦେଖାଯାଉନଥିଲା। କିନ୍ତୁ କିଛି ସମୟ ପରେ ହଠାତ୍ ପରିସ୍ଥିତି ପୁରା ବଦଳିଗଲା। କଂଗ୍ରେସ ସମର୍ଥିତ ବହୁ ସୋସିଆଲ ମିଡିଆ ଆକାଉଣ୍ଟ ଏହି ପୋଷ୍ଟକୁ ଏକା ସାଥିରେ ଭାଇରାଲ କରିବା ଆରମ୍ଭ କଲେ। ପରେ କଂଗ୍ରେସ IT cell, Zuber, Sagarika Ghosh, Rahul Gandhi, ମହୁଆ ମୈତ୍ର ଓ ଧ୍ରୁବ ରାଠୀ ଭଳି ଅନେକ ଦେଶ ବିରୋଧୀ ଚର୍ଚ୍ଚିତ ମୁହଁ ଏହି ମୁଦ୍ଦାକୁ ଉଠାଇଲେ। ଯେଉଁ ପୋଷ୍ଟ ଆରମ୍ଭରେ କେବଳ କିଛି ଶହ ଲୋକ ଦେଖିଥିଲେ, ସେହି ପୋଷ୍ଟ ହଠାତ୍ ଏକ ବଡ଼ ସରକାର ବିରୋଧୀ ନାରେଟିଭର ରୂପ ନେଲା। ଏଥିରୁ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଏହା କେବଳ ସାଧାରଣ ସାମ୍ବାଦିକତା ଥିଲା କି ଏକ ପୂର୍ବ ପରିକଳ୍ପିତ ଡିଜିଟାଲ ନାରେଟିଭ ଅପରେସନ? କାରଣ ହେଲେ ଲାଇଙ୍ଗ କାମ କରୁଥିବା ମିଡିଆ ସଂସ୍ଥା ଡାଗ୍ସଆଭିସେନ୍ ନରୱେର ଲେଫ୍ଟ ଲିବେରାଲ ରାଜନୈତିକ ଧାରା ସହ ଜଡ଼ିତ ବୋଲି ଦାବି କରାଯାଉଛି। ଏହି ଦଳ ପ୍ରୋଗ୍ରେସିଭ ଆଲାଏନ୍ସ ସହ ଜଡ଼ିତ ଥିବାବେଳେ ଭାରତର କଂଗ୍ରେସ ମଧ୍ୟ ସେହି ଆନ୍ତର୍ଜାତୀୟ ନେଟୱାର୍କର ଏକ ସଦସ୍ୟ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ଅନେକ ଲୋକ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ହେଲେ ଲାଇଙ୍ଗଙ୍କ ଭାରତ ସହ ପୂର୍ବରୁ କୌଣସି ସମ୍ପର୍କ ନଥିଲା, ତେବେ ସେ କେମିତି କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ କଣ୍ଟେଣ୍ଟକୁ ଫଲୋ ଓ ସେୟାର କରୁଥିଲେ? ଏହା କେବଳ ସଂଯୋଗ ନା ଏକ ବଡ଼ ଆଇଡିଓଲୋଜିକାଲ ନେଟୱାର୍କର ଅଂଶ? ଏହି ଘଟଣା ପରେ ଏହି ପ୍ରଶ୍ନ ଆହୁରି ଜୋରଦାର ହୋଇଛି।